ହିସାବରେ? ଦେଖନ୍ତୁ, ମୁଁ କହିବି ଆମ ଦଳରେ କିଛି ଭଡ଼ୁଆ ଅଛନ୍ତି, ଭାଡ଼ୁଆ, ଯେଉଁମାନେ ଦଳକୁ ଆଜି ଏଇ ବିପର୍ଯ୍ୟୟ ଅବସ୍ଥାକୁ ନେଇ ଆସିଛନ୍ତି। ଯେତେବେଳେ ଆମର ଯିଏ ପ୍ରିୟ ନେତା ମାନ୍ୟବର ଆମର ଯିଏ ସଭାପତି ନବୀନ ପଟ୍ଟନାୟକ ଯେତେବେଳେ ୱାକଫ୍ ବିଲ୍ ବିରୁଦ୍ଧରେ ଷ୍ଟାଣ୍ଡ ରଖିଥିଲେ, ଆମର ବିରୁଦ୍ଧରେ ଆମର ଷ୍ଟାଣ୍ଡ ରହିବ ବୋଲି, କିନ୍ତୁ ତାପରେ ଯାଇକି ସସ୍ମିତ ପାତ୍ର, ଯିଏକି ବିନା କଷ୍ଟରେ ଆସିଥିବା ଜଣେ ନେତା, ଯିଏକି ନବୀନ ପଟ୍ଟନାୟକଙ୍କ ଦୟାରୁ ସଂସଦ ଇଏର ନେତା ହେଲେ, ଦଳର ନେତା ହେଲେ, ତେଣୁ ସିଏ ଯେତେବେଳେ ଆମ ମାନେ ଆମକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କଲା ଯେତେବେଳେ ସିଏ ଯାଇକି ବିଜେପି ସପୋର୍ଟ ଯାଇକି ଭୋଟଟା ଦେଇଛନ୍ତି। ଏବଂ ଆମ ଯୁବ ଛାତ୍ର ଦଳ ତାଙ୍କୁ ଫୋନ୍ କରି ପଚାରିଲେ, ସିଏ ସେତେବେଳେ କହିଲେ ମୋତେ ଇନଷ୍ଟ୍ରକ୍ସନ୍ ଥିଲା। ଇନଷ୍ଟ୍ରକ୍ସନ୍ କିଏ? ନା ମାନସ ମଙ୍ଗରାଜ। ତେଣୁ ମୁଁ ସେଥିପାଇଁ କହିଲି କିଛି ଭାଡ଼ୁଆ ଅଛନ୍ତି, ଯିଏକି ବିନା କଷ୍ଟରେ ଆସିକି ଏଠି ଦଳରେ ଦଳଟାକୁ ବିପର୍ଯ୍ୟୟ ମାନେ ଦଲାଲଗିରି କରୁଛନ୍ତି ଏବଂ ଦଲାଲଗିରି କରିକି ବେପାର ଚଲେଇଛନ୍ତି। ବିଜେପି ସହିତ ଡିଲ୍ କରିକି ଏମାନେ ବେପାର ଚଲେଇଛନ୍ତି ଏବଂ ତାଙ୍କର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିନ୍ତୁ ବିଜେଡ଼ି ଦଳକୁ ଏଠି ନଷ୍ଟ କରିବେ। ଯେଉଁ ନେତାମାନଙ୍କର ଅବଦାନ 24 ବର୍ଷ, ଯେଉଁ ନେତାମାନଙ୍କର ଭୂମିକା ଅଛି ଦଳଟାକୁ ଆଜି ପର୍ଯ୍ୟନ୍ତ ଦଳକୁ ସୁଦୃଢ଼ କରିକି 24 ବର୍ଷ ସରକାରରେ ବସେଇଲେ, ତାଙ୍କର ଅବଦାନ ମାନେ ତାଙ୍କର ଯେଉଁ ସମୟ, ଏତେ ମୂଲ୍ୟବାନ ସମୟ ଦେଇକି ଏମାନେ ଦଳଟାକୁ ଏତେ ଗଢ଼ିଥିଲେ, ଏମାନେ ଦୁଇ ଜଣ କେତେ କେତେ ଜଣ ଆସିଛନ୍ତି, ମାନେ ଭଡ଼ୁଆ, ଯେଉଁମାନେ କହିଲି ଦଲାଲ, ଏମାନେ ଆସିଛନ୍ତି ଦଳଟାକୁ ଏଠି ନଷ୍ଟ କରିବା ପାଇଁ। ତେଣୁ ଆଗାମୀ ଦିନରେ ଆମେ ନିଶ୍ଚୟ, ଆପଣ ଜାଣିଥିବେ, ଆପଣ ମିଡ଼ିଆରେ ଆସୁଛନ୍ତି, ଏଠି ମାନସ ମଙ୍ଗରାଜ ଆସୁନାହାନ୍ତି। ଆଗାମୀ ଦିନରେ ମାନସ ମଙ୍ଗରାଜକୁ ଏଠି ଜୋରଦାର ବିରୋଧ ହେବ ଏବଂ ସସ୍ମିତ ପାତ୍ର ତ ନାହାନ୍ତି। ସସ୍ମିତ ପାତ୍ର ଆସନ୍ତୁ, ଆମେ ନିଶ୍ଚୟ ପଚାରିବୁ, ଯୁବ, ଛାତ୍ର, ମହିଳା ସମସ୍ତେ ପଚାରିବେ ଯେ ସେ କାହିଁକି ଏ ଜିନିଷ କଲେ। ନିଶ୍ଚୟ ଦଳ ପାଇଁ ଯିଏ କ୍ଷତି କରିବ, ତେଣୁ ତାର ଜବାବ ନିଶ୍ଚୟ ଦିଆଯିବ। ଆଗାମୀ ଦିନରେ ଦଳ, ଯୁବ, ଛାତ୍ର, ମହିଳା ସମସ୍ତେ ଜବାବ ଦେବେ। ମାନସ ମଙ୍ଗରାଜ ଜଣେ ଦଲାଲ, ବିଜେପିର ଏଜେଣ୍ଟ। ମାନସ ମଙ୍ଗରାଜ ହେଉଛନ୍ତି ବିଜେପିର ହେଉଛନ୍ତି ଏଜେଣ୍ଟ, ଯିଏକି କଂଗ୍ରେସରୁ ଆସିଛନ୍ତି। କଂଗ୍ରେସରୁ ଆସିକି ଏଠି ମାନେ ବିଜେଡ଼ି ଦଳରେ ନିଜର ପତିଆର ବିସ୍ତାର କରି, ଆପଣ ଜାଣିଥିବେ, ବିଜେଡ଼ି ଦଳ ଯେଉଁ ଆଜି ସରକାରରୁ ଗଲା, ସେଥିରେ ମାନସ ମଙ୍ଗରାଜ ଭୂମିକାର ମାନେ ସବୁଠୁ ଶୀର୍ଷରେ ସେ ଅଛନ୍ତି। ବିଜେଡ଼ିକୁ ନଷ୍ଟ, ବିଜେଡ଼ି ସରକାର ଯିବାର ମୁଖ୍ୟ କାରଣ ହେଉଛନ୍ତି ମାନସ ମଙ୍ଗରାଜ। ମାନସ ମଙ୍ଗରାଜ ବହୁତ ବଡ଼ ଦାୟିତ୍ୱରେ ବି ଥିଲେ ସେଇ ଟାଇମ୍ରେ। ଆପଣ ଜାଣିଥିବେ, ସମସ୍ତେ ମିଡ଼ିଆ ମାନେ ଜାଣିଥିବେ, ମାନସ ମଙ୍ଗରାଜ ଗୋଟେ ବଡ଼ ଭୂମିକାରେ ସେଇ ଟାଇମ୍ରେ ଥିଲେ। ତେଣୁ ମାନସ ମଙ୍ଗରାଜ ବିଜେପିର ବର୍ତ୍ତମାନ ଏଜେଣ୍ଟ ସାଜିଛନ୍ତି। ନା, ଦଳ ତରଫରୁ କ'ଣ ନିର୍ଦ୍ଦେଶ ଥିଲା ସେଇଟା ମୁଁ କହିପାରିବିନି, ଯେହେତୁ ମୁଁ ମୋର ବ୍ୟକ୍ତିଗତ ମତ ଦେଉଛି। ଏଇ ଦୁଇ ଜଣ ସମସ୍ତେ ବର୍ତ୍ତମାନ ସବୁ ଦଳର ନେତା ମାନେ ଆମ ଦଳର ବିଜେଡ଼ି ଦଳର ନେତାମାନେ ହୃଦୟଙ୍ଗମ କରିଛନ୍ତି ଆ ଭିତରେ ଷଡ଼ଯନ୍ତ୍ରକାରୀ କିଏ ଏବଂ ଷଡ଼ଯନ୍ତ୍ର କିଏ କରୁଛନ୍ତି ଆଉ ଦଳଟାକୁ ନଷ୍ଟ କରିବାରେ କାହାର ଭୂମିକା ରହୁଛି। ତେଣୁ ଆଗାମୀ ଦିନରେ ଆପଣ ନିଶ୍ଚୟ ଜାଣିପାରିବେ କ'ଣ ହେଉଛି। ନା, ପାଣ୍ଡିଆନ ତ ଦଳରେ ନାହାନ୍ତି ବର୍ତ୍ତମାନ। ଆପଣ ଜାଣିଥିବେ, ପାଣ୍ଡିଆନ ବାବୁ ଅଲରେଡ଼ି କହିଛନ୍ତି ସେ ସନ୍ନ୍ୟାସ। ପାଣ୍ଡିଆନ ବାବୁଙ୍କର ଏଠି କୌଣସି କୋଶ୍ଚେନ୍ ଉଠୁନି। ତେଣୁ ପାଣ୍ଡିଆନ ବାବୁଙ୍କ କଥା ପଚାରନ୍ତୁନି। ମୁଁ ମୋର ବ୍ୟକ୍ତିଗତ ମତ ମୁଁ ଯାହା କହିଲି ଆପଣଙ୍କୁ ଯେ ଏଇ ଦୁଇ ଜଣ ହେଉଛନ୍ତି ଦଳର ହେଉଛନ୍ତି ମୁଖ୍ୟ କାର୍ପେଟର, ଯିଏକି ଦଳଟାକୁ ନଷ୍ଟ କରୁଛନ୍ତି।